ମାନପି ଗୁଣୁ ବ୍ଲଗ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମିଠାରେ ଆଉ ଏକ ରେସିପି ନେଇ ଆସିଛି ଯାହାକି ହେଉଛି ସୁଜି ଗୋଲାପଜାମୁ। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁ ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନି ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା ମୁଁ ଏହା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ ମୁଁ ଏଇଠି ଗୋଟେ କପ୍ ସୁଜି ନେଇଯାଇଛି, ଏକ ଛୋଟ ଦାନା ମୁଁ ସୁଜି ନେଇଛି, ପୁରା ପତଳା ପତଳା। ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥାଏ ଆପଣ ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଥର ନେଇଯିବେ। ଏଇଠି ମୁଁ ନେଇଛି ଚିନି, ଏଇଠି ମୁଁ ଗୋଟେ କପ୍ ପାଇଁ ଦେଢ଼ କପ୍ ଚିନି ନେଇଯାଇଛି। ଏଇଠି ମୁଁ ନେଇଛି ଗୋଟେ କପ୍ କ୍ଷୀର, ଆକୁ ମୁଁ ସିଝେଇକି ନେଇଛି। ଏଇଠି ମୁଁ ନେଇଛି କିଛି ଆଲମଣ୍ଡ ବାଦାମ, ଆ ଜାଗାରେ ଆପଣ କାଜୁ ବି ନେଇପାରିବେ। ଏଇଠି ନେଇଛି ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି, ଏଇଠି ମୁଁ ନେଇଛି ଗୁଆ ଘିଅ। ଆସନ୍ତୁ ଏବେ ସିରା ପ୍ରସ୍ତୁତ କରିନେବା। ପ୍ରଥମେ ଦେଖନ୍ତୁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ୟାପରେ ମୁଁ ରଖିଥିବା ଚିନିକୁ ଆଡ଼୍ କରିନେଇଛି। ମୁଁ ଏଇଠି ଦେଢ଼ କପ୍ ଚିନି ଆଡ଼୍ କରିଛି ଏଇ କପ୍ରେ ମାପିକି, ତ ସେଥିଲାଗି ମୁଁ ଏଠି ଦୁଇ କପ୍ ପାଣି ଏଇଠି ଆଡ଼୍ କରୁଛି। ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ବି ମିଶାଇ ନେଉଛି। ଆପଣ ଏଠି ମନେ ରଖିଥିବେ ଯେଉଁ କପ୍ କିମ୍ବା ଯେଉଁ ଗ୍ଲାସ୍ରେ ଆପଣ ଚିନି ମାପିକି ନେବେ ତା'ର ଅଧା ପାଣି ଏଠି ୟୁଜ୍ କରିବେ। ଯେମିତିକି ଆପଣ ଦୁଇ କପ୍ ଚିନି ନେଇଛନ୍ତି ତ ଆପଣ ଅଢ଼େଇ କପ୍ ପାଣି ଆଡ଼୍ କରିବେ, ସେହିପରି ମୁଁ ଏଠି ଦେଢ଼ କପ୍ ଚିନି ନେଇଥିଲି, ଏଠି ମୁଁ ଦୁଇ କପ୍ ପାଣି ଆଡ଼୍ କରିଛି। ୟାପରେ ପାଣି ଫୁଟିଯିବା ପରେ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ନେଇଛି, ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି, ଆକୁ ଫୁଟିବା ପାଇଁ ଛାଣି ନେଉଛି। ଦେଖନ୍ତୁ ଫୁଟିବାରେ ଏଇଠି 10 ମିନିଟ୍ ହୋଇଗଲାଣି, ଆସନ୍ତୁ ଆକୁ ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ ମୁଁ ଏଠି ଚେକ୍ କରୁଛି, ଚେକ୍ କଲାପରେ ମୋ ହାତକୁ ଟିକିଏ ଅଠା ଅଠା ଲାଗୁଛି, ମୁଁ ଜାଣିବେ ଯେ ଅଠା ଅଠା ଲାଗିଲେ ସିରାଟି ରେଡ଼ି ହୋଇସାରିଛି। ଆକୁ ଆପଣ ବେଶୀ ସମୟ ରଖିବେନି, ଆକୁ ମୁଁ ଏବେ ବାହାର କରି ନେଉଛି, ଆଉ ଗୋଟେ କଡ଼େଇ ବସାଇ ନେଉଛି। କଡ଼େଇରେ ମୁଁ ଗରମ ହୋଇଯିବା ପରେ ଗୋଟେ ଚାମଚରୁ ଭରିକି ମୁଁ ଏଠି ଘିଅ ଆଡ଼୍ କରି ନେଇଛି, ଆପଣ ଏହା ଜାଗାରେ ତେଲ ବି ଆଡ଼୍ କରି ନେଇପାରିବେ। ଆଡ଼୍ କଲା ପରେ ମୁଁ କଡ଼େଇ ଚାରିକର ଯାକ ଭଲ ଭାବରେ ତେଲକୁ ମାରି ନେଉଛି। ଏଠି କରେଇ ଚାରିକର ତାକୁ ମାରିଲା ଦ୍ୱାରା ଏ ବିଲକୁଲ କରେଇରେ ଲାଗିନଥାଏ, ସେଥିଲାଗି ମୁଁ ଏମିତି ଚାରିକର ଯାକ ବୁଲେଇ ବୁଲେଇ ମାରି ନେଇଛି। ୟାପରେ ରଖିଥିବା କ୍ଷୀର କପ୍ଟାକୁ ମୁଁ ଆଡ଼୍ କରି ନେଉଛି। ମୁଁ ଏଠି ଅଧ କପ୍ ସୁଜି ପାଇଁ ଗୋଟେ ଫୁଲ୍ କପ୍ କ୍ଷୀର ୟୁଜ୍ କରିଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ୟାପରେ ମୁଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ କ୍ଷୀର ଏଠି ଫୁଟିଗଲାଣି, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ନେଉଛି ଆଉ ରଖିଥିବା ସୁଜିକୁ ଏଠି ଆଡ଼୍ କରିନେଉଛି। ଆପଣ ଯେତେବେଳେ ବି ସୁଜି ଆଡ଼୍ କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଆଉ ଏମିତି ମନେ ରଖିଥିବେ ଯେତେବେଳେ ଆପଣ ସୁଜି ଆଡ଼୍ କରିବେ ଏମିତି କଣ୍ଟିନ୍ୟୁସ୍ ଆକୁ ଫେଣ୍ଟି ଚାଲିଥିବେ, ଫେଣ୍ଟିବା ଦ୍ୱାରା ଇଏ ବିଣ୍ଡା ହୋଇନଥାଏ ଆଉ ପୁରା ସଫ୍ଟ ହୋଇଯାଇଥାଏ, ଆଉ ଯଦି ଆପଣ ଫେଣ୍ଟିବା ବନ୍ଦ କରିନେବେ ତା'ପରେ ବିଣ୍ଡା ହୋଇଯିବାର ସମ୍ଭାବନା ଥାଏ। ୟାପରେ ମୁଁ ଏମିତି କଣ୍ଟିନ୍ୟୁସ୍ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣ୍ଟି ନେଉଛି। ମୁଁ ଏଠି 5 ମିନିଟ୍ ଫେଟିବା ପରେ ମୋର ବ୍ୟାଟରଟା ଦେଖନ୍ତୁ ଧୀରେ ଧୀରେ ମୋଟା ହେଇ ଆସିଲାଣି, ଏହିପରି ମୁଁ ଆଉ 2 ମିନିଟ୍ ଆକୁ ଭଲ ଭାବରେ ଏମିତି ଫେଣ୍ଟି ନେଉଛି। ଆଉ ଦେଖନ୍ତୁ ପୁରା ଖରେଇରେ ଇଏ ପୁରା ଛାଡ଼ି ଛାଡ଼ି ଯାଉଛି, ବିଲକୁଲ ବି କଡ଼େଇରେ ଏଥିରେ ଲାଗୁନି। ମୁଁ ଏମିତି ଆଉ 2 ମିନିଟ୍ ଆକୁ ଭଲ ଭାବରେ ଫେଣ୍ଟି ନେଉଛି, ଯେମିତିକି ଇଏ ଡୋ ଯେମିତି ଅଟିକି ଆପଣ ଘରେ ଅଟା କାକରା କିମ୍ବା ସୁଜି କାକରାର ଚନ୍ତୁଣି ବନାନ୍ତି ସେଇ ଟାଇପ୍ରେ ଆକୁ ଆପଣ ବନେଇଦେବେ, ସେଇ ଥିକନେସ୍ରେ ଆପଣ ରଖିଦେବେ, ବେଶୀ ଆକୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଦେଖନ୍ତୁ ଏଇଠି ମୋର ଏଇ ଟାଇପ୍ରେ ଚନ୍ତୁଣିଟା ରେଡ଼ି ହୋଇସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି, ଆକୁ ଗୋଟେ ପ୍ଲେଟ୍ରେ ପ୍ରଥମେ ଘିଅ ମାରି ନେଉଛି, ଏହା ଜାଗାରେ ଆପଣ ତେଲ ବି ମାରିପାରିବେ। ରଖିଥିବା ସୁଜିର ଯନ୍ତ୍ରଣୀକୁ ମୁଁ ଏଇଠି ଆରାମସେ ବାହାର କରି ନେଉଛି ପ୍ଲେଟ୍କୁ, ଦେଖନ୍ତୁ କେତେ ଆରାମସେ ବାହାରିଗଲା। ୟାପରେ ମୁଁ ଗୋଟେ ମ୍ୟାସର୍ ସାହାଯ୍ୟରେ ମୁଁ ଆକୁ ଏମିତି ପ୍ରେସ୍ କରି ନେଉଛି, ଆପଣଙ୍କ ପାଖରେ ଯଦି ଏଇଟା ନାହିଁ ଆପଣ ଗ୍ଲାସ୍ କିମ୍ବା ଗିନା ମାଧ୍ୟମରେ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ ଇଏ ଗରମ ଥିଲା ଅବସ୍ଥାରେ ହିଁ ଆପଣ ଆକୁ ମ୍ୟାସ୍ କରିବେ, ଥଣ୍ଡା ହୋଇଗଲେ ଇଏ ଶୁଖିଯିବାର ସମ୍ଭାବନା ନଥାଏ ଆଉ ସଫ୍ଟ ହୋଇନଥାଏ, ସେଥିଲାଗି ଗରମ ଥିଲା ଅବସ୍ଥାରେ। ଦେଖନ୍ତୁ ଏଇଠି ମୁଁ 5 ମିନିଟ୍ କଲା ପରେ ଏଇଠି ହାତକୁ ଛୁଇଁଲା ଭଳିଆ ଥଣ୍ଡା ଏଇଠି ହୋଇସାରିଛି,
ମୁଁ ଏବେ ହାତ ସାହାଯ୍ୟରେ ଚକ ନେଉଛି। ହାତକୁ ପ୍ରଥମେ ଟିକେ ଘିଅ ମାରି ନେଉଛି, ଏହାକୁ ଭଲ ଭାବରେ ଚକ ନେଉଛି। ଆପଣଙ୍କ ଏଠି ଗୋଟେ ମୁଁ ଟ୍ରିପ୍ ବତାଉଛି, ଯଦି ଆପଣଙ୍କର ଏଇଠି ପାଣିଆ ହୋଇଯାଇଥିବ ତାହେଲେ ଆପଣ ଏଇଠି ଗୋଟେ 2 ଚାମଚ ମଇଦା ଆଡ଼୍ କରିପାରିବେ। ଯଦି ଟାଇଟ୍ ଟାଣ ହୋଇଥିବ ସେଥିଲାଗି ଆପଣ 1 ଚାମଚ କ୍ଷୀର ବି ଆଡ଼୍ କରିଦେବେ। ଦେଖନ୍ତୁ ଏହିପରି ମୁଁ 5-10 ମିନିଟ୍ ଏହାକୁ ଭଲ ଭାବରେ ଚକଡ଼ି ନେଉଛି, ଯେମିତିକି ପୁରା ହାତକୁ ଯେମିତି ଚିକଣ ଲାଗିବ ସେଇ ଟାଇପ୍ର ମୁଁ ପୁରା ଆକୁ ଭଲ ଭାବରେ ଚକଡ଼ି ନେଉଛି। ଦେଖିପାରୁଥିବେ ମୋର ଚକଡ଼ାଟା ଏଇଠି 5 ମିନିଟ୍ ଭିତରେ ପୁରା ପରଫେକ୍ଟ ହୋଇସାରିଛି, ଆଉ ପୁରା ଚିକଣ ହୋଇସାରିଛି। ମୁଁ ଏମିତି ଆକୁ ରାଉଣ୍ଡ ସେପ୍ ଦେଉଛି, ରାଉଣ୍ଡ ସେପ୍ ଗଲା ପରେ ଏଥିରେ ବିଲକୁଲ ବି ଦେଖ ଫାଟ ଆସୁନି। ଆପଣ ଜାଣିବେ ଯେ ସେ ଫାଟୁନି, ତ ଏଇଠି ଚକଡ଼ାଟା ପୁରା ରେଡ଼ି ହୋଇଯାଇଛି। ଏହାକୁ ମୁଁ ଏବେ 5 ମିନିଟ୍ ପାଇଁ କଭର୍ କରି ରଖି ନେଉଛି। ଦେଖନ୍ତୁ ଏଇଠି ମୋର 5 ମିନିଟ୍ ହୋଇସାରିଲାଣି। ମୁଁ ଏବେ ହାତରେ ଆଉ ଟିକିଏ ଘିଅ ମାରି ନେଉଛି, ତା'ପରେ ଏଠି ଛୋଟ ଛୋଟ ବଲ୍ସ ବନେଇ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ମାନେବେ, ଯେତେ ଛୋଟ ହେବ ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ମୁଁ ଆର ମଝିରେ ରଖିଥାଏ ଆଲମଣ୍ଡ ବାଦାମକୁ ଆଡ଼୍ କରି ନେଉଛି। ଆଡ଼୍ କରିବା ଦ୍ୱାରା ମଝିଟା ବହୁତ ତୁଳ ଭଳି ନରମ ଲାଗିଥାଏ। ଏହିପରି ମୁଁ ସବୁ ବଲ୍ସ ଗୁଡ଼ାକୁ ଏଠି ରେଡ଼ି କରି ନେଉଛି। ଏଇଠି ମୁଁ ସବୁ ବଲ୍ ଗୁଡ଼ାକୁ ରେଡ଼ି କରିନେଇଛି। ମୋର ଏଇଠି 1/2 କପ୍ ସୁଜିରେ 12 ବଲ୍ ବନେଇଛି। ଏବେ ମୁଁ ତେଲ ଏଠି ବସେଇନଥିଲି, ତେଲ ଗରମ ହୋଇଯିବା ପରେ ତେଲକୁ ମୁଁ ଲୋ ମିଡ଼ିୟମ୍ରେ ରଖିକି ଆକୁ ଧୀରେ ଧୀରେ ଆଡ଼୍ କରିନେଉଛି। ତେଲକୁ ଆପଣ ବେଶୀ ଏଠି ଗରମ କରିବେନି, ଆଡ଼୍ କରିବା ଦ୍ୱାରା ଉପରଟା ପୋଡ଼ି ଯାଇଥାଏ ଆଉ ଭିତରଟା କଞ୍ଚା ଥାଏ। ସେଥିଲାଗି ଆପଣ ଯେବେ ବି କରିବେ ଲୋ ଫ୍ଲେମ୍ରେ ହିଁ କୁ ଛାଣି ନେବେ। ଦେଖନ୍ତୁ ଏଇଠି ମୁଁ ପକାଇବା ପରେ ବାରମ୍ବାର ଏପଟ ସେପଟ କରିନେଉଛି, ଏପଟ ସେପଟ ଓଲଟା ପାଲଟା କରିନେବା ଦ୍ୱାରା ଇଏ ବହୁତ ଭଲ ଭାବରେ ଚାରିକର ସାଇଡ଼୍ ପୁରା ଭଲ ଭାବରେ କଲର୍ ଆସିଯାଇଥାଏ, ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ ଏଇଠି ମୋର ପ୍ରଥମ ଷ୍ଟେପ୍ଟି ପୁରା ରେଡ଼ି ହୋଇସାରିଛି, ଦେଖିବାକୁ ଏତେ ସୁନ୍ଦର ଲାଗୁଛି ଆଉ ପୁରା କଲର୍ ତ ପୁରା ରେଡ଼୍ କଲର୍ ହିଁ ଆସିଯାଇଛି। ଆକୁ ମୁଁ ଏବେ ବାହାର କରିନେଉଛି ଆଉ ବାକି ରଖିଥିବା ଗୋଲାପଜାମୁକୁ ଏଠି ଆଡ଼୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଆକୁ ବି ଏମିତି ଛାଣି ନେଉଛି। ତ ଏଇଠି ମୋର ଏବେ ରେଡ଼ି ହୋଇଗଲାଣି, ମୁଁ ଆକୁ ଏବେ ବାହାର କରିନେଉଛି। ଦେଖନ୍ତୁ ଏଇଠି ସବୁ ବଲ୍ ଗୁଡ଼ାକ ମୋର ରେଡ଼ି କରିନେଇଛି। ତା'ପରେ ମୁଁ ଏଠି ଆଣିଛି ସିରା, ସିରାରେ ମୁଁ ଏଠି ଧୀରେ ଧୀରେ ସବୁ ଆଡ଼୍ କରିନେଉଛି। ବଲ୍ ଗୁଡ଼ାକ ଆଡ଼୍ କରିସାରିଲା ପରେ ମୁଁ ଆକୁ କଭର୍ କରି 2 ଘଣ୍ଟା ପାଇଁ ଛାଡ଼ି ନେଉଛି। ଛାଡ଼ି ନେବା ପରେ ଇଏ ବହୁତ ଭଲ ଭାବରେ ସିରା ଓ ଗୋଲାପଜାମୁକୁ ଅବଜର୍ଭ କରି ନେଇଥାଏ ଆଉ ବହୁତ ଭଲ ଭାବରେ ଫୁଲି ଯାଇଥାଏ। ମୁଁ ଛାଣି ଦେଖନ୍ତୁ 2 ଘଣ୍ଟା ପରେ ମୁଁ ଏବେ ଗୋଟେ ବାଉଲକାକୁ ସର୍ଭ କରି ନେଇଛି। ଦେଖନ୍ତୁ ଏ କେତେ ସଫ୍ଟ ହୋଇଯାଇଛି, ପୁରା ଫୁଲି ଯାଇଛି ବି। କେମିତି ଲାଗିଲା ମୋର ଭିଡ଼ିଓ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଗୋଟେ ଥର ଘରେ ଟ୍ରାଏ ବି କରନ୍ତୁ।